ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପ୍ରେରଣାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୋର ଏକ ନିଆରା ଧରଣର କବିତା, ଫୁଲ ଉପରେ କବିତାଟି, "ଫୁଲ ଗଛ ମୁଁ ଗୁହାରି କରେ"। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଜାଣିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ଭଲ ଲାଗିଲେ ଲାଇକ୍ ଓ କମେଣ୍ଟ ନିଶ୍ଚୟ କରିବେ। ଫୁଲ ଗଛ ମୁଁ ଗୁହାରି କରେ, ଶୁଣ ହେ ସୃଷ୍ଟିକର୍ତ୍ତା, ଫୁଲ ତୋଳିବାକୁ ଡାଳ ନ ଭାଙ୍ଗନ୍ତୁ, ମଣିଷଙ୍କୁ ଦିଅ ବାର୍ତ୍ତା। ଡାଳଟି ମୋର ଦେହର ଅଙ୍ଗ, ଜାଣିବି କରନ୍ତି ନଷ୍ଟ। ହାତର ଆଙ୍ଗୁଠି ଭାଙ୍ଗିଲେ ତାଙ୍କ ନ ହୁଏ କି ତାଙ୍କୁ କଷ୍ଟ? ଫୁଲର ପସରା ମେଲାଇଥାଏ ମୁଁ, ପ୍ରକୃତି ମା ଶୋଭା ପାଏ। ମନ୍ଦ ସମୀରଣେ ସୁଗନ୍ଧ ମିଶାଇ ମନମୁଗ୍ଧ କରିଥାଏ। କେବେ କେବେ କିଏ କଢ଼ ବି ଛିଡ଼ାନ୍ତି, ପାପରେ ନାହିଁ ଭୟ। ଡାଳକୁ ଭାଙ୍ଗି ଫିଙ୍ଗି ଦେଇଥାନ୍ତି, ଦୟାହୀନ ସେ ହୃଦୟ। କଢ଼ଟି ସିଏ ଅପରିପକ୍ୱ, ଦେଖି ନାହିଁ ସେ ଦୁନିଆ। ଆଖି ଖୋଲିବା ଆଗରୁ ତାଙ୍କୁ ମାରି ଦେଉଛନ୍ତି କିଆଁ? ସୁଗନ୍ଧରାଜଟି ଫୁଲ ମଧ୍ୟ ରାଜା, ମହ ମହ ବାସୁଥାଏ। ଉପର ଡାଳତା ସବୁ ଭଙ୍ଗାଯାଏ, ଶୁଖି ଗଛେ ଝୁଲୁଥାଏ। ରାତିରୁ ଲୁଚାଇ ଅନ୍ୟର ଫୁଲ କିଏ ବା ନେଇଯାଏ। ଚୋରି ଫୁଲରେ ପୂଜା କରିଲେ ପୁଣ୍ୟ ତ କେବେ ନୁହେଁ। ଅତି ଅଧିକ ଫୁଲ ତୁମକୁ କିଏ ବା ଅର୍ପଣ କଲେ, ପୁଣ୍ୟର ଭଣ୍ଡାର ବଢ଼ାଅ କି ତାଙ୍କୁ, ଖୁସି ହୁଅନ୍ତି ଭଲେ। ସତ୍ୟ, ଶାନ୍ତି, ଦୟା, କ୍ଷମା ଆଉ ସତ୍କର୍ମର ଗାରିମା, ଏସବୁ ହେଲା ପ୍ରକୃତ ଫୁଲ, ଭାବଭକ୍ତିର ଉପମା। ମନ ଯଦି ଆମ ନଥାଏ ସ୍ୱଚ୍ଛ ଆଉ ପରୋପକାରେ, ପୁଣ୍ୟ ବା କାହୁଁ ଆସିବ ଯେତେ ସଜାଇଲେ ଫୁଲରେ? କରେ ଅନୁରୋଧ ପ୍ରଭୁ ହୃଦାନନ୍ଦ, ହୃଦୟରେ ବସ ତାଙ୍କ। ଧୀରେ ସ୍ଥିରେ ଫୁଲ ତୋଳି ସେ ନିଅନ୍ତୁ ଯେତିକି ଆବଶ୍ୟକ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।